ଆଜି ପଳାଶବାହାଳି ନାଳ ଉପରେ ଗୁଆଧରା ଗ୍ରାମ ପାଖରେ ଏକ ହାଇଲେବୁଲ୍ ବ୍ରିଜ୍ର ଭୂମିପୂଜନ କଲୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ତାକୁ ଅନୁମୋଦନ କରିଥିଲେ। 4,32,00,000 ଟଙ୍କାର ଇଏ ଉଚ୍ଚ ବ୍ରିଜ୍କୁ ଆପଣଙ୍କର ପଳାଶବାହାଳି ନାଳ ଉପରେ ଆଜି ଭୂମିପୂଜନ କଲୁ। ଏହାଦ୍ୱାରା ଦେବଗଡ଼କୁ ଆମ ବାଲିପଶି ପଞ୍ଚାୟତରୁ ବା ପାଲଡ଼ା ନିର୍ବାଚନ ମଣ୍ଡଳୀରୁ ବହୁତ ନିକଟ ହେବ। ଏଠି ପାଖାପାଖି 50 ଗାଁର ଲୋକମାନେ ଯିବା ଆସିବା କରିବା ପାଇଁ ସୁବିଧା ହେବ। ବାଲିପଶି ପଞ୍ଚାୟତ କଣିହା ବ୍ଲକରେ ଅନ୍ତର୍ଗତ ଏବଂ ପାଲଡ଼ା ନିର୍ବାଚନ ମଣ୍ଡଳୀ ଶେଷ ପଞ୍ଚାୟତ। ଏ ପଞ୍ଚାୟତରେ ବିଶେଷ ଭାବରେ ଉନ୍ନତି ହୋଇନଥିଲା। ଏବେ କିଛିଦିନ ପୂର୍ବରୁ 10 କୋଟି ଟଙ୍କା ବ୍ୟୟର ଆପଣଙ୍କର ଲୋଧାଜରିଠୁ ଧରିକରି ଇଏ ପର୍ଯ୍ୟନ୍ତ ଆପଣଙ୍କର ଖିଣ୍ଡ ପର୍ଯ୍ୟନ୍ତ ସେ ରାସ୍ତାକୁ ମଧ୍ୟ ପ୍ରଶସ୍ତିକରଣ କରିବା ପାଇଁ ଆମେ ଉଭୟ ସାଂସଦ ଆଉ ମୁଁ ଆସିଥିଲୁ। ଆଜି ମାନ୍ୟବର ସାଂସଦ ମଧ୍ୟ ଅଛନ୍ତି, ଏଠୁ ତାଙ୍କ କରକମଳରେ ଏଠି ଭୂମିପୂଜନ ଅନୁଷ୍ଠିତ କରାଗଲା। ବାଲିପଶି ପଞ୍ଚାୟତ ଅପରାନ୍ତ ପଞ୍ଚାୟତ ଥିଲା, ତାକୁ ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ହେବ। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଯେ ସେଭଳି ପାଲଡ଼ା ନିର୍ବାଚନ ମଣ୍ଡଳୀର ବାଲିପଶି ପଞ୍ଚାୟତରେ ଏକ ଉଚ୍ଚତମ ବ୍ରିଜ୍କୁ ସାଙ୍କ୍ସନ୍ କରିଛନ୍ତି। କେବଳ ଏତିକି ନୁହେଁ, ସେ ପାଲଡ଼ା ନିର୍ବାଚନ ମୂଳ 80 କିଲୋମିଟର ରାସ୍ତାକୁ ମଧ୍ୟ ଆପଣଙ୍କର ସାଙ୍କ୍ସନ୍ କରିଛନ୍ତି। ଖୁବ୍ ଶୀଘ୍ର ସେସବୁ କାମ ମଧ୍ୟ ଆରମ୍ଭ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।